ଗ୍ରାମାଞ୍ଚଳ ଓ ଉଦୀୟମାନ ପର୍ଯ୍ୟଟନ ସ୍ଥଳରେ ହୋମଷ୍ଟେ ବିକାଶକୁ ପ୍ରୋତ୍ସାହିତ କରିବା, ସ୍ଥାନୀୟ ଜୀବିକା ସୃଷ୍ଟି କରିବା ସହିତ ପରିଦର୍ଶକମାନଙ୍କୁ ପ୍ରମାଣିକ ଏବଂ ନିମଞ୍ଜିତ ଅନୁଭୂତି ପ୍ରଦାନ କରି ଗୋଷ୍ଠୀଭିତ୍ତିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ମୁଁ ଓଡ଼ିଶା ହୋମଷ୍ଟେ ଏଷ୍ଟାବ୍ଲିଶମେଣ୍ଟ ସ୍କିମ୍ ନାମକ ଏକ ନୂତନ ପଦକ୍ଷେପ ଲାଗି ମଧ୍ୟ ପ୍ରସ୍ତାବ ଦେଉଛି। ଆମେ ଇକୋ ଟୁରିଜିମ୍ ଉପରେ ଧ୍ୟାନ ଦେଉଛୁ। 2026-27 ଆର୍ଥିକ ବର୍ଷରେ ବର୍ତ୍ତମାନ 55ଟି ସ୍ଥାନ ସହିତ କଟକ ଜିଲ୍ଲାର ବାଲିପୁଟ, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ, ନୌଆନା ଓ କରଞ୍ଜିଆ ଦେଉକୁ ଆମେ ଆଉ 3ଟି ଗନ୍ତବ୍ୟସ୍ଥଳ ଭାବରେ ଯୋଡ଼ିବୁ। ପରିଦର୍ଶକଙ୍କର ଅନୁଭୂତିକୁ ବିଶ୍ୱ ମାନକ ସହିତ ସମାନ କରିବା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂତନ ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ ହେବ। ଜଙ୍ଗଲ ଏବଂ ବନ୍ୟପ୍ରାଣୀ କ୍ଷେତ୍ରରେ ଓଡ଼ିଶାର ଲକ୍ଷ୍ୟ ହେଉଛି ପରିବେଶ ସୁରକ୍ଷା, ଜୈବ ବିବିଧତା ସଂରକ୍ଷଣ ଏବଂ ପ୍ରକୃତି ସହିତ ସମନ୍ୱୟ ରକ୍ଷା କରି ନିରନ୍ତର ଜୀବିକା ହାସଲ କରିବା, ଯାହା ପରିବେଶ ସନ୍ତୁଳନ ରକ୍ଷା ଏବଂ ପରିବେଶ ସହନଶୀଳତା ପାଇଁ ଓଡ଼ିଶା ଭିଜନ 2036 ଏବଂ 2027 ସହିତ ତାଳମେଳ ଖାଉଛି। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ପଦକ୍ଷେପ ପାଇଁ 1906 କୋଟି ଟଙ୍କା ବ୍ୟୟ ବରାଦରେ ମୁଁ ପ୍ରସ୍ତାବ ଦେଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଐତିହାସିକ ଚାରାରୋପଣ ପଦକ୍ଷେପ ଏକ पेड़ मां के नाम ଅଭିଯାନ ସବୁଜିମା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ମୁକାବିଲା କରି ଉଭୟ ମା ଏବଂ ଧରିତ୍ରୀ ମାତାକୁ ସମ୍ମାନିତ କରିବାକୁ ଲକ୍ଷ୍ୟ ରଖିଛି। ଏହି ଐତିହାସିକ ବୃକ୍ଷରୋପଣ ଅଭିଯାନର ଏକ ଅଂଶ ଭାବରେ ଚଳିତ ବର୍ଷ ଆମେ ପ୍ରାୟ 7.5 କୋଟି ଚାରାରୋପଣ କରିଛୁ, ଯାହା ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ କରାଯାଇଥିଲା। ଆସନ୍ତା ବର୍ଷ ମଧ୍ୟ ଆମେ ଏହି ମହାନ କାର୍ଯ୍ୟକ୍ରମକୁ ଜାରି ରଖିବୁ। ଡିଏମ୍ଏ ପାଣ୍ଠି ଏବଂ ରାଜ୍ୟ ବଜେଟ୍ରୁ 91 କୋଟି ଟଙ୍କାର ପ୍ରକଳ୍ପ ବ୍ୟୟରେ କେନ୍ଦୁଝର ଜିଲ୍ଲାର ସାନଘାଗରାଠାରେ ଆଞ୍ଚଳିକ ଉଦ୍ଭିଦ ସମ୍ବଳ କେନ୍ଦ୍ରର ଏକ ଉପକେନ୍ଦ୍ର ପ୍ରତିଷ୍ଠା ପାଇଁ ମୁଁ ପ୍ରସ୍ତାବ ଦେଉଛି। କେନ୍ଦୁପତ୍ର ତଳୁଥିବା ଲୋକଙ୍କ ସୁବିଧା ନିମନ୍ତେ ମୁଁ ପରିମଳ ଏବଂ ପାନୀୟ ଜଳ ସୁବିଧା ପାଇଁ 7 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ଦେଉଛି। ଆମେ ଆଗାମୀ ବର୍ଷ ଆମର ପ୍ରୟାସ ଜାରି ରଖିବାକୁ ଯୋଜନା କରୁଛୁ। 2026-27 ଆର୍ଥିକ ବର୍ଷ ପାଇଁ ଚିଲିକା ହ୍ରଦର ଏକତ୍ରୀକରଣ ଏବଂ ପରିବେଶ ଅନୁକୂଳ ପୁନରୁଦ୍ଧାର କାର୍ଯ୍ୟ ଅଧୀନରେ ପରିବେଶ ଏବଂ ଭୂ ରୂପଗତ ଅସ୍ଥିରତାକୁ ଦୂର କରିବା, ଜୁଆର ଯିବା ଆସିବା ପଥର ପୁନରୁଦ୍ଧାର, ଲବଣାକ୍ତ ସନ୍ତୁଳନରେ ଉନ୍ନତି ଆଣିବା ଏବଂ ମତ୍ସ୍ୟ ସମ୍ପଦ ପୁନର୍ଜୀବିତ କରିବା ପାଇଁ ଲିଡ୍ ଚ୍ୟାନେଲ, ବାଲୁଗାଁ ଚ୍ୟାନେଲ, ମଗରମୁଖ ଚ୍ୟାନେଲ, ପେରି ରୁଟ୍ ଏବଂ ପାଲୁର କେନାଲର ଖନନ କରାଯିବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦକ୍ଷ ନେତୃତ୍ୱରେ ଭାରତର ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି ଭବିଷ୍ୟତ ପାଇଁ ଏକ ଅଦ୍ଭୁତପୂର୍ବ ମୂଳଦୁଆ ସୃଷ୍ଟି କରିଛି। ଓଡ଼ିଶାର ଆଭିମୁଖ୍ୟ ହେଉଛି ଏହି ଜାତୀୟ ସାମର୍ଥ୍ୟକୁ ବୈଶ୍ୱିକ ପ୍ରାସଙ୍ଗିକତା ସହିତ ସ୍ଥାନୀୟ ସ୍ତରରେ କାର୍ଯ୍ୟକାରୀ କରିବା, ରାଜ୍ୟଗୁଡ଼ିକ କିଭଳି ନିଯୁକ୍ତି ସୃଷ୍ଟି, ଡିଜିଟାଲ ଏକୀକରଣ ଏବଂ ଦୀର୍ଘକାଳୀନ ନିବେଶ ଆକର୍ଷଣର ନେତୃତ୍ୱ ନେଇପାରିବେ ତାହା ପ୍ରଦର୍ଶିତ କରିବା। ଭାରତ ନେତ୍ର ଯୋଜନା ଅଧୀନରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ 2 ଦିନିଆ ବ୍ଲାକ୍ ସ୍ୱାନ୍ ସମ୍ମିଳନୀ ଆୟୋଜିତ ହୋଇଥିଲା। ଭାରତର ପ୍ରଥମ ଥର ପାଇଁ ଆୟୋଜିତ ଏହି ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଓଡ଼ିଶାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଫିନଟେକ୍ ଏବଂ ଇନଫ୍ରାଟେକ୍ ପାଇଁ ଏକ ଅଭିବୃଦ୍ଧିଶୀଳ ହବ୍ ଭାବରେ ସ୍ଥାନିତ କରିବା ଏବଂ ଭିଜନ 2036-2047 ଲକ୍ଷ୍ୟ ସହିତ ସମନ୍ୱୟ ଆଣିବା। ଏହି କାର୍ଯ୍ୟକ୍ରମରେ 24ଟି ଦେଶରୁ 1700ରୁ ଅଧିକ ପ୍ରତିନିଧି ଏବଂ ପ୍ରାୟ 100 ବିଶ୍ୱସ୍ତରୀୟ ବକ୍ତା ଯୋଗ ଦେଇଥିଲେ, ଯାହା ଏହାର ଅନ୍ତର୍ଜାତୀୟ ମହତ୍ତ୍ୱକୁ ପ୍ରତିପାଦିତ କରୁଛି।